ବିଟୱିନ୍ ଦି ଲାଇନ୍ସ ପଢ଼ିବା ପାଇଁ ଆପଣମାନେ କାହିଁକି ଚେଷ୍ଟା କରୁଛନ୍ତି? ଏବଂ ଯେଉଁମାନେ ବି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଦୟାକରିକିରି ଅର୍ଥଭ୍ରଷ୍ଟ ହୁଅନ୍ତୁ ନାହିଁ ବା ଏଭଳି ଭୁଲ ଧାରଣା ରଖନ୍ତୁ ନାହିଁ। ଇଏ ଆମ ପରିବାରର କଥା। ମୋର ସର୍ବୋଚ୍ଚ ନେତା ଆସିଥିଲେ, ମୋର ସର୍ବୋଚ୍ଚ ନେତାଙ୍କ ତାଙ୍କୁ ରିସିଭ୍ କରିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ତାଙ୍କୁ ରିସିଭ୍ କରିବା ପରେ ସେ ଷ୍ଟେଜ୍ରେ ଯାଇ ବସିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ସେତିକି କାର୍ଯ୍ୟ ମୁଁ କରିଛି ଏବଂ ମୋ ନେତା ବବି ବାବୁ ସେ ନିର୍ଦ୍ଦେଶ ଦେଇଥିଲେ। ସେତିକି କାର୍ଯ୍ୟ ମୁଁ କରିଛି ଏବଂ କରିସାରିବା ପରେ ବବି ବାବୁ ଆସନ୍ତୁ ଯିବା ବୋଲି କହିଲେ। ଏଠାରେ ବିଟୱିନ୍ ଦି ଲାଇନ୍ସ ପଢ଼ିବେ ଏବଂ ଯତ ଯେମିତି ପଥର ଫାଟିଗଲା ଭଳି ସବୁ ଭାଇରାଲ କଥା କୁହାଯାଉଛି ଆପଣମାନଙ୍କ ଜରିଆରେ ମୁଁ ଶୁଣିବାକୁ ପାଉଛି, ଇଏ ବିଲକୁଲ ଭୁଲ କଥା। ଆମ ପରିବାରର କଥା, ମୋ ପରିବାରର କଥା। ମୋର ସର୍ବୋଚ୍ଚ ନେତା ନବୀନ ବାବୁ ଆସିଛନ୍ତି ଏବଂ ମୋର ସାନ ଭାଇ ବବି ଦାସ ଯିଏ ସାଂଗଠନ କଥା ପୁଛନ୍ତି ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଯେତିକି ନିର୍ଦ୍ଦେଶ ଦେଇଥିଲେ ସେତିକି କାର୍ଯ୍ୟ ଆମେ କରିଛୁ। ଇଏ ଭାଇ ଭାଇ ଭିତର କଥା, ଆମ ଭିତର କଥା। ଆମ ଭିତରେ କ'ଣ, ଆପଣମାନେ ଆମ ସହିତ କଥା ହେଲା ବେଳେ ଆମେ କହୁନା ଆରେ ଭାଇ ଟିକେ ରହିଯା। ଏବେ ତ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ମୁଁ କହିଲି ଟିକେ ରୁହରେ ଭାଇ, ମୁଁ ଟିକେ ଚା'ଟା ପିଏ। ନାଇଁ ସାର୍, ଏବେ ଯେଉଁ କିଛିଟା ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର ଶୁଭ ସଂକେତ ନାହିଁ ଏସବୁ ଜିନିଷ, ମୋ ପାଇଁ ଶୁଭ ସଂକେତ କ'ଣ, ଅଶୁଭ ସଂକେତ କ'ଣ? ମୁଁ ଜାଣିଛି, ମୋ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି, ଜୟପୁରବାସୀ ଜାଣିଛନ୍ତି ଏବଂ ଯେଉଁମାନେ ଏ କଥା ଆକଳନ କରୁଛନ୍ତି ସେମାନେ ନିଜେ ଭୁଲ ପରିଭାବେ ଏ କଥା ଭବିଷ୍ୟତରେ ନିଶ୍ଚିତ ରୂପେ ପ୍ରତିଫଳନ ରଖୁଛନ୍ତି।